ସୋ ଗାଇଜ୍ ଦେଖିପାରୁଥିବେ ଆପଣମାନେ ବହୁତ ଲୋକ ଆସୁଛନ୍ତି, ଏଠି ବହୁତ ଭିଡ଼ ହେଇଯାଇଛି, ଆଉ ବହୁତ ଖୁସି ଲାଗୁଛି ଆଜି ଆସିକି ଆପଣମାନେ ମଧ୍ୟ ଆସନ୍ତୁ। ସୋ ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ ଆଣ୍ଡ ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ। ତ କେମିତି ଅଛନ୍ତି ଆପଣମାନେ? ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ତ ସର୍ବପ୍ରଥମେ ସମସ୍ତଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ତ ଆଜି ସ୍ୱାଧୀନତା ଦିବସ, ତ ବହୁତ ଭଲ ଲାଗୁଛି। ଆଜି ଆମ ଦେଶ ଆଜିକା ଦିନରେ ସ୍ୱାଧୀନ ହୋଇଥିଲା। ତ ଆଜି ମୁଁ ଯାଉଛି ପ୍ୟାରେଡ଼ ଦେଖିବାକୁ, ଆମର ପୋଲିସ ଗ୍ରାଉଣ୍ଡରେ କୋରାପୁଟ ପ୍ୟାରେଡ଼ ଦେବାକୁ ଯାଉଛି। ତ ମୋ ସହିତ ଯାଉଛି ଗ୍ରେସ୍, ତ ସେଠି ଖୁବ୍ ଏନ୍ଜୟ କରିବା। ତ ଚାଲନ୍ତୁ ଡେରି ନ କରିକି ଜଲ୍ଦି ଜଲ୍ଦି ଯିବା, ଆଉ ପ୍ୟାରେଡ଼ଟା ଷ୍ଟାର୍ଟ ହେବ 8:00 ବୋଧେ। 8:00 ତ ଟାଇମ୍ ଦେଇଛନ୍ତି, ସେଠି ଷ୍ଟାର୍ଟ ହେଲା ବେଳକୁ 10:00 ହେଇଯାଉଛି। ତ ଚାଲନ୍ତୁ ଯିବା, କେତେବେଳେ ଷ୍ଟାର୍ଟ ହେବ ଦେଖିବା। ଆଉ ଆଜି ମୋର ସାଙ୍ଗମାନେ ସମସ୍ତେ ଶୋଇଦେଇଛନ୍ତି, କିଏ ଉଠୁନାହାନ୍ତି। ଯୋଗେଶ ଶୋଇଦେଇଛି ଆଉ ଜଗା ବି ଫୋନ୍ ରିସିଭ୍ କରୁନି। ତ ଗ୍ରେସ୍ ଆଉ ମୁଁ ଯାଉଛୁ, ତ ଚାଲନ୍ତୁ ଯିବା ସେଇଠି କାହାକୁ ଭେଟିବା। ସୋ ଫାଇନାଲି ଗାଇଜ୍, ଆମେ ପଡ଼ିଆ ଭିତରକୁ ପଶି ଯାଇଛୁ, ଆପଣମାନେ ଦେଖୁଥିବେ ମୋ ବ୍ୟାକ୍ ସାଇଡ଼୍ରେ। ତ ଏଠି ଏବେ ଯାକ କେହି ବି ଆସିନାହାନ୍ତି, ଖାଲି ଗ୍ରେସ୍ ଆଉ ମୁଁ ଆସିଛୁ। ଏଇଠି ଦେଖୁଥିବେ କୋରାପୁଟର ସବୁ ସ୍କୁଲର ଷ୍ଟୁଡେଣ୍ଟସ୍ ଧୀରେ ଧୀରେ ଲାଇନ୍ ଅପ୍ରେ ଆସୁଛନ୍ତି, ନିଜ ନିଜ ପତାକା ଧରିକି। ଫାଇନାଲି ଗାଇଜ୍, ପ୍ୟାରେଡ଼ ଷ୍ଟାର୍ଟ ହେଇଯାଇଛି। ସେମାନେ ପୁରା ଜୋସରେ କରୁଛନ୍ତି ଏଇଟା ଥିବ ରେ। ଗ୍ରୀଷ୍ମ ଏଇଟା ଜେନ୍ସ ସ୍କୁଲ ଦେଖି ପିଲାସ ନେରନଗର ଆଜି।
गाइज पेरेडटा सरी जाइछि आउ आमे सांगो माने समस्त मिसिथिलु तो एठी आसे हमको बहुत मजा आसला तो जोवा केमथि लागला मस्त लागला फुल एन्जॉय करलो तो एबे आमे जाउ छु घर को आउ एडे हेर देखो तापसु केमथि होसो भाई भाई को ज्यादा तेरा सपोर्ट कीजिए गाइस क्योंकि बहुत मेहनत कर रहा है हमारा बेस्ट रूम सो गाइस अबे हमें जाऊ छु घर को तो घर जाके आप लोगों को मिसबो सो फाइनली गाइस मैं पहुंच जाए छी घरे आ आज परेड देखि मत बहुत भलो लागिला आप लोगों को केमथि लागिला कमेंट कर जणांतु सो आई होप आप लोगों को पसंद आस्ते हो पसंद आस्तला लाइक करंतु शेयर करंतु आ कमेंट करंतु सो बाय बाय गाइस लव यू